3 ରୁ 4ଟି କଦଳୀ ନେବା। ସବୁ କଦଳୀକୁ 2 ଫାଳ କରି ପାଣିରେ ବୁଡ଼େଇ ରଖିବା। ଏବେ ସବୁ କଦଳୀରୁ ଚୋପାକୁ ଭଲସେ ଛଡ଼େଇକି ତାକୁ ପାଣିରେ ବୁଡ଼େଇକି ପୁଣି ରଖିବା। ପୁଣି ସେସବୁକୁ ପତଳା ପତଳା ପିସ୍ରେ ସବୁ କାଟିବା। ପୁଣି ଏପଟେ ଆମେ କଢ଼େଇରେ ଅଳ୍ପ କିଛି ପାଣି ଦେଇ ସେଇ କାଟି ରଖିଥିବା କଦଳୀକୁ ପକାଇଦେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ କିଛି ସମୟ ଫୁଟେଇବାକୁ ଛାଡ଼ିଦେବା। ଏବେ ଆମେ ଗୋଟେ ପାତ୍ରରେ ଗୋଟେ କଟୋରି ବେସନ ନେବା। ସେଥିରେ ଅଳ୍ପ କିଛି ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡ ଦେବା। ସ୍ୱାଦ ଅନୁସାରେ ଲୁଣ ଓ ପାଣି ଦେଇ ତାକୁ ଭଲସେ ଗୋଳେଇବା। ଦେଖନ୍ତୁ ଆମର ବେଟରଟି ପ୍ରସ୍ତୁତ ହେଇଯାଇଛି। ଏପଟେ ଆମେ ସିଝେଇ ରଖିଥିବା କଦଳୀକୁ ଟିକେ ଥଣ୍ଡା କରିଦେବା। କଦଳୀଟି ଥଣ୍ଡା ହେଇଗଲା ପରେ 1/2 ଚାମଚ ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ ଓ 1/2 ଚାମଚ ଲୁଣ ଦେଇ ଭଲସେ ତାକୁ ଗୋଳେଇ ଦେବା। ଏବେ ତ ଆମେ ସବୁକୁ ଭଲସେ ଗୋଳେଇ ଦେଲୁ। କଢ଼େଇରେ ଆମେ ତେଲ ଦେଇ এই କଦଳୀକୁ ଆଗରୁ ଆମେ ଗୋଳେଇ ରଖିଥିବା ବେଟରରେ ଗୋଟେ ଗୋଟେ ସବୁ ପକାଇ, ଯେମିତି କଦଳୀ ଉପରେ 2 ସାଇଡ଼୍ରେ ଯେମିତି ବେସନଟା ଭଲକି ଯିବ। ଏବେ ତ ତେଲ ତାତି ଯାଇଛି। ଗୋଟେ ଗୋଟେ କରି କଢ଼େଇରେ ପକାଇ ମନ୍ଦ ମନ୍ଦ ଜାଳ ଦେଇ ତାକୁ ଭଲସେ ଭାଜିଦେବା। ଏମିତି ରଖିଥିବା ସବୁ କଦଳୀକୁ ପକାଇ ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ପୁଅକୁ ଏମିତି କରିକି ଦେଲି, ସେ ଜାଣିପାରିଲାନି କଦଳୀ ନା ବାଇଗଣ। ଏମିତି କରିଲେ ବାଇଗଣୀ ନ ଖାଇ ଘରେ ସମସ୍ତେ କଦଳୀ ଚପ୍ ଖାଇବାକୁ ପସନ୍ଦ କରିବେ। ଠିକ୍ କହିଲି ନା? ଯଦି କରୁଥିବା କଦଳୀ ଚପ୍ ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍ କରିବା ସହିତ କମେଣ୍ଟ କରିବାକୁ ଜମା ଭୁଲିବେନି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।